ମୁଁ ମୋର ପାଠପଢ଼ା ପାଇଁ ଆଉ ମୋ ମାଆଙ୍କର ଦେହ ଖରାପ ହେଇଛି ଯେହେତୁ ତାଙ୍କ ଚିକିତ୍ସା ପାଇଁ ଆଉ ଆମ ଘରଟି ଯେହେତୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଗଲାଣି ତ ଆମ ଘର ମରାମତି ପାଇଁ ତ ମୁଁ ଏଇଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିଠି ଲେଖିଥିଲି। ମୋ 10th କ୍ଲାସ୍ ହେଲା। ହଁ ଆସିଥିଲେ, କହିଲେ କି ମାସକୁ ମାସ ଆମେ 2000 ଟଙ୍କା ଦେବା ଆଉ ସରକାରଙ୍କ ତରଫରୁ ଯାହା କିଛି ସୁବିଧା ଆମେ ଆପଣଙ୍କୁ ଦେବା। ହଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଫୋନ୍ ଆସିଥିଲା, କହିଲେ କି ଆମ ତରଫରୁ ମାନେ ତାଙ୍କ ତରଫରୁ ଯାହା ସୁବିଧା ସେ ଆମକୁ ଦେବେ ବୋଲି କହିଛନ୍ତି। ମୁଁ ବହୁତ ଖୁସି ଅଛି, ଯେଉଁ ବି ସଂଗଠନ ଆସୁଛନ୍ତି ଆମ ପାଖକୁ ବହୁତ ଖରାରେ ବର୍ଷାରେ ବହୁତ ସମୟ ରହୁଛନ୍ତି, ଆମକୁ ସାହାଯ୍ୟ କରୁଛନ୍ତି, ସେତିକି ମୋର ବହୁତ ଖୁସିର କଥା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ସେ ଆମକୁ ଆସିକି ସାହାଯ୍ୟ କରୁଛନ୍ତି, ସେତିକି ମୋ ପାଇଁ ବହୁତ ଖୁସିର କଥା। ଏଇ ଭର୍ତ୍ତା ଆଉ ଚାଉଳର ଚଳୁଛୁ, ସେମାନେ କହିଲେ ଯେ ହଉଛୁ କୌଣସି ସାହାଯ୍ୟ ଦେବା କରିବେ ବୋଲିକି ସବୁ କହିଲେ। ମୋର ଘର ହଉଛୁ ସେଇ ଘର ହଉଛୁ ଟିକେ ନାଗି, ମୁଁ ଆଜି ଏତିକି ଅବସ୍ଥା ଗଣ୍ଡେ ରାନ୍ଧିକି ଖାଇପାରୁନି, କି ଅବସ୍ଥା ହେଉଛି ତମେ ତ ଦେଖୁଛ। ହଁ ସେଥିପାଇଁ ସେମାନେ ଶୁଣିଲେନି। ହଁ ଏ ହେଉଛୁ ମୁଁ ମୋତେ ପାଗଳ କରିଦେଇଥିଲେ, ତ ମୁଣ୍ଡଟା ଡିଫଟ ରହିଥିଲା। ହଁ ସେ ନେଇକି ମୋ ଭାଇଟା ଟିକେ ବହୁତ ନେଇକି ମୋ ନିଜ ଭାଇ ସେଇ ନେଇକି ଭଲ କରିଥିଲେ। ହଁ ଆଉ ମୋତେ ପଠାଇଦେଲେ, ଦେଇକି ସେ ଉଛୁଣିଆ ବି କହୁଛନ୍ତି ଯେ ଯେଉଁ ହେଉଛୁ ସେଇଠିକି ପଳା, ତୋର ଯଦି ଏତେ ପ୍ରୋବ୍ଲେମ୍ ହେଉଛି ସେଇଠିକି ପଳା। ହଁ ଏଇ ଚାଉଳ ଆଉ ଭର୍ତ୍ତା ଯେମିତି ଦେଲେ, ସେଉଠୁ କହିଲେ ଯେ ତୁ ଆଣିକି ତୁ ଏଠି ଆସିକି ରହ। ଆମ ପ୍ରତିଶ୍ରୁତି ନାମକ ସଂଗଠନ, ସେ ସଂଗଠନରେ ଆମେ କାମ କରୁ। ବାକି ବାଲେଶ୍ୱର ସଦର ବ୍ଲକର ଫୁଲାଡ଼ି ଅଞ୍ଚଳରେ ମୋର କୋଚିଂ ସେଣ୍ଟର ଦୀର୍ଘ 19-20 ବର୍ଷ ଧରିକି ଅଛି। ଆଉ ହଁ ରେମୁଣା ଅଞ୍ଚଳରେ ମଧ୍ୟ ଆମର କୋଚିଂ ସେଣ୍ଟର ଅଛି, ସେଥିରେ ସୁଭଦ୍ରା ମୋ ପାଖରେ ପାଠ ପଢ଼େ। ଯେତେବେଳେ ସିଏ ଘରର ଅସୁବିଧା କଥା ମାଆ ଝିଅ ଜଣାଇଥିଲେ ଯେ ନା ସାର୍ ଆମେ ଦେଇପାରିବାନି ପଇସା, ମୁଁ କହିଲି ଓକେ ସେଇଟା କିଛି କଥା ନୁହେଁ, ଆମ ସଂସ୍ଥା ସେଇଥିପାଇଁ ସୃଷ୍ଟି ହେଇଛି। କିନ୍ତୁ ମୁଁ ତାକୁ ଡେପ୍ଥକୁ ଯାଇନଥିଲି, ସୁଭଦ୍ରା ବିଷୟରେ ଏତେ କଥା ଜାଣିନଥିଲି। କିନ୍ତୁ ଧୀରେ ଧୀରେ ଜାଣିଲି ଛୁଆଟା ଭିତରେ ଗୋଟେ କିଛି ରହୁଛି, ସବୁବେଳେ ସେ ଦୁଃଖରେ ରହୁଛି, ଗୋଟେ ଡିପ୍ରେସନ୍ରେ ରହୁଛି, ଏବଂ ସେ ମୋତେ କିଛି କହିବା ପାଇଁ ଚାହୁଁଥିଲା। ତାକୁ ଧୀରେ ଧୀରେ ମୁଁ ଜାଣିଲି, ପିଲାକୁ ଚିନି ଚିନି ଯାଏ ପଚାରିଲି ମାଆ କ'ଣ କହିବା ପାଇଁ ଚାହୁଁଛୁ। ସେ କହିଲା ସାର୍ ମୁଁ ଯେ ଗୋଟେ ଘରର ସାର୍ ଏମିତି ସବୁ ଅସୁବିଧା, ଯାହା ଅସୁବିଧା ଆପଣମାନେ ଦେଖୁଛନ୍ତି ସେଇଆ କହିଲା। କହିଲା ସାର୍ ମୁଁ ଏଇଟା ଜଣେଇବି କାହାକୁ ଟିକେ, ସାର୍ ମୁଁ ମୁଖ୍ୟମନ୍ତ୍ରୀକୁ ଜଣେଇବି କେମିତି। ମୁଁ କହିନି ମୁଖ୍ୟମନ୍ତ୍ରୀକୁ ଜଣେଇବୁ ନା? ହଁ ସାର୍। ମୁଁ କହିଲି ହଉ ତୁ କ'ଣ ଜଣେଇବୁ, ତୁ ଲେଖି ପକା। ଆଉ ସେଇଠୁ ସେ ଲେଖିଲା, କହିଲା ସାର୍ ପଠାଇବି କେମିତି, ମୁଁ ପଠାଇବାର ବ୍ୟବସ୍ଥା ମୁଁ କରୁଛି ଯେମିତି ତାଙ୍କ ପାଖରେ ପହଞ୍ଚିବ। ନାଇଁ ସେ କାହାକି ଜଣେଇଥିଲା ବୋଲି ତାଙ୍କ ମାଆଙ୍କୁ ଠିକ ତ ସେ ରିକଲ୍ କରିପାରୁନାହାନ୍ତି, କାରଣ ସେ ଟିକେ ମେଣ୍ଟାଲି ଟିକେ ଡିଜର୍ଡ଼ ଅଛନ୍ତି। ଆଉ ଏ ଛୋଟ ଛୁଆଟା ସିଏ କ'ଣ ଜାଣିଛି, ସିଏ କେବଳ ମାନେ ତା'ର ଟିକେ ଖାଇବାକୁ ପାଉନଥିଲା ଠିକ୍ର, ଆଉ ତା'ର ବାସସ୍ଥାନଟା ନଥିଲା, ସେ ଠିକ୍ରେ ପାଠ ପଢ଼ିପାରୁନଥିଲା, ସବୁ ଟେନସନ୍ରେ ରହୁଥିଲା। ସବୁଠୁ ବଡ଼ କଥା ଥିଲା ସେ ବର୍ତ୍ତମାନ ଟିନେଜ୍ ପିଲା, ଏକମାତ୍ର ମାଆ ପାଖରେ ସେ କେମିତି ଗୋଟେ ବିଶ୍ୱାସ ଭରସା ରହିବ, ସେ ଗୋଟେ ଆଶ୍ରୟ ପାଉନଥିଲା। ସିଏ ମୋତେ ବାପା ବୋଲି ସମ୍ବୋଧନ କଲା ଏବଂ ସେ ଚାହିଁଲା ଯେ ଗୋଟେ ମୋତେ ଆଶ୍ରୟ। ମୁଁ ବି ମଧ୍ୟ ତାକୁ ସେ ଭରସା ଦେଲି, ମା ତୁ ମୋ ପାଖରେ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ରହିପାରିବୁ। ଆଉ ମୁଁ ଜଣାଇଲି ଏଇଟା, ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ତରଫରୁ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଇଛି। ଆଉ ହଁ ବି ଡ଼ି ଓ ଆସିଥିଲେ, ତହସିଲଦାର ଆସିଥିଲେ, ଆଉ ଇନକ୍ୱାରି କରି ଯାଇଛନ୍ତି, ତାକୁ ଟିକେ ଘର ଯୋଗାଇ ଦେବେ, ତା'ର ଜମିବାଡ଼ି ବାବଦକୁ କ'ଣ ସବୁ ସମାଧାନ କରିବେ। ଆଉ ଦ୍ୱିତୀୟର CWC ଆଉ CDPO ନା DCPO ଡକେଇକି ତାଙ୍କର କେମିତି ଗୋଟେ ଫଣ୍ଡିଂ ବ୍ୟବସ୍ଥା କରିକି ବ୍ୟବସ୍ଥା କରିବେ, ସରକାରୀ ସ୍ତରର ଯାହା ପଦକ୍ଷେପ ନେଇଛନ୍ତି। ଆଉ ବାକି ବିଭିନ୍ନ ରାଜନୈତିକ ଦଳ ବି ଆସିଛନ୍ତି ଛୁଆ ପାଖକୁ, ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବି ଆସିଛନ୍ତି, ବ୍ୟକ୍ତିବିଶେଷ। ଧନ୍ୟବାଦ ବହୁତ।